ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳର ଜଳଖିଆରେ ବନେଇ ଦେଇଥିଲି ଉପମା ସହିତ ମଟର ତରକାରୀ। ତାକୁ ବାଢ଼ି ଆଣିଛି, ଏଠି ମୁଁ ବସିକି ଖାଇ ନେଇଛି। ସ୍ୱାମୀ ତ ପଳେଇ ଯାଇଛନ୍ତି ଡ୍ୟୁଟି। ଯାହା କାମ ଥିଲା ସବୁ ସାରି ସାରିଲା ପରେ ମୁଁ ଆଗେ ଫ୍ରେଶ୍ ହେଇଯାଇଥିଲି। ତା ଭିତରେ ସ୍ୱାମୀ ଆଜି ପୁଣି ଥରେ ନେଇ ଆସିଥିଲେ ମନ୍ଦିରର ପ୍ରସାଦ। ମୁଁ କହିଥିଲି କି ନାଇଁ, ମୁଁ ଆଜି ରୋଷେଇ କରିଦେବି। ସ୍ୱାମୀ କହିଲେ କି ନାଇଁ, ଦେହଟା ପୁରା ଭଲ ହେଇଯାଉ, ତାପରେ ରୋଷେଇ କରିବ। ଓଦା ହେଲେ ବେଶୀ ଆହୁରି ଦେହ ଖରାପ ହେବ। ତାପରେ ମୁଁ ଏଠି ଖାଇବା ସବୁ ବାଢ଼ି ଆଣିଥିଲି, ବସି ଯାଇଥିଲୁ ଆମେ ଖାଇବା ପାଇଁ। ଖାଇବା ସତରେ ବହୁତ ଭଲ ଲାଗୁଥିଲା। ମନ୍ଦିର ପ୍ରସାଦ ଯେମିତି ହେଲେ ବି ତ ଭଲ ଲାଗିବ ନା। ଖାଇସାରିଲା ପରେ ଆମେ ରେଷ୍ଟ କରିନେଇଥିଲୁ। ସ୍ୱାମୀ ପଳେଇ ଯାଇଥିଲେ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଆମେ ରେଡ଼ି ହେଇକି ପୁଣି ଥରେ ବାହାରି ଯାଇଥିଲୁ। କିଛି ଜିନିଷପତ୍ର କିଣାକିଣି ଥିଲା, ମାର୍କେଟ ଯାଇଥିଲୁ। ଆଉ ଖୁସି ମାର ତ ଏଠି ଗୋଟିଏ ହିଁ ଚିନ୍ତା, ତାର ଖାଲି ଚକୋଲେଟ୍ ହିଁ ନେବ, ଏଇ ଚକୋଲେଟ୍ ନେବ, ସେଇ ଚକୋଲେଟ୍ ନେବ, ଏମିତି ସବୁ କହି ଚାଲିଛି। ମାର୍କେଟରୁ ଜିନିଷ ନେଇ ଆମେ ଘରକୁ ଫେରି ଆସିଥିଲୁ। ରାତିରେ ଖାଇବା ଖାଇକି ଆମେ ଶୋଇଯାଇଥିଲୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।